ସହରରେ କାହିଁକି ଡାକୁଛୁ ଇତିହାସ ତ ଅଣ୍ଟା ନହକା ଚାଲିକୁ ପାଳେଇକି ନଚା କରିବାକୁ ବସିଲାଣି ମୁଁ କାହାକୁ କିଛି କୁହେ ଓ ଦେହରେ ଯିଏ ଲାଗେ ମୁଁ ତାକୁ ଜମା ଛାଡ଼େନି ପୁତୁରା ତତେ ମନା କରିଛି ସେ ମୁନା ପଣ୍ଡା ଦେହରେ ଲାଗେନି ଜମା ସେ ମୁନା ପଣ୍ଡା ହଉଛି ଇତିହାସର ଦୋଷ ତା ଦେହରେ ପଥର କରିଲେ ତାକୁ ପଥର କରିଲା ଭଳିଆ ଲାଗେ ତେଣୁ ଏଇଟେ ତା ସହିତ ଭକ୍ତିକର କରି ଏତେ ମୁକୁଳିବା ସେ କଥା ଚିନ୍ତା କର ଏ ବାଟ ମତେ ଜଣା ଅଛି ମୁଁ ଚାହିଁଲେ ଆଇନଟାକୁ ବନ୍ଧୁ କରିଦେବି କିନ୍ତୁ ତା ବଦଳରେ ମତେ କଣ ମିଳିବ ତମେ ତମ ପରାଣ ଧନ ଜୀବ ଜୀବନ ଗଣ୍ଠିର ତନ ଇଲେ ତମେ ମାଗିବ ମୁଁ ମନା କରିବି କହୁନ କୁହ ମୁଁ ପୁରା ଫାଙ୍କା ଅଛି ତୋ ପରି ହିଞ୍ଜିଟାକୁ ନେଇ ମୁଁ କରିବି କଣ ମତେ ଚନ୍ଦ୍ରକଳା ଦରକାର ଅତିନେ କୁହୁଡ଼ି କରିଛି ପିତାଶୁ କୁଆରେ ବିରାଡ଼ିର ଆଖି ପୋଇ ଖାଡ଼ି ମନ ମାରିଛି ଯାହା ଘଟି ଯାଇଛି ଏଣିକି ଚନ୍ଦ୍ରକଳା ମହେଶ ମାନ୍ଧାତର ବେଡ୍ ପାର୍ଟନର ହୋଇପାରିବନି ସେ ମୋ ସବୁ ରାତିର ସାଥୀ ତମା ନଜର ପକାନାରେ ଓକିଲ ସେଇଟା ଗୋଟାକ ଯାକ ମହେଶ ଆରେ ସେଇଟା ତାକୁ ଝୁଳି ଝୁଳି ସବୁ ସାରି ଦେଇ ଆଉ ଅଛି ଯେ ତୁ ଖାଇବୁ ମହେଶ ମାନ୍ଧାତା ଗୋଟେ ଅପୂର୍ବ ମଣିଷ ତା ସହିତ ଜମା ନଜର ପକାନା ତୋଇଟି ଓକିଲ ହବ ନହେଲେ ତମ ଗୋଳା ହାତ ସବୁ ବନ୍ଧୁ କରିଦବ ସେ ଏଇଠି ଟଙ୍କାର ଯେତେ ଇଚ୍ଛା ଦିଟା ପୋଖରୀ ମାଛ ଆଣିକି ତାକୁ ଦେଇ ଦଉନ ସିଏ ତା ସାଙ୍ଗରେ ବସିକି ତା ଚିନ୍ତା କରୁଥିବ ମୁଁ କଣ ମନା କଲି କି ଯାଉନୁ ତୋର ଯୋଉଟା ଇଚ୍ଛା ସେଇଟାକୁ ନେଇଯା ମନ ଭରି ଅଏସ କରିବୁ ଆଉ ମନ ଶାନ୍ତି ହେଲା ପରେ ମୋ ପାଖକୁ ପଠେଇ ଦବୁ ମୁଁ ଥରେ ଯାହା ଉପରେ ନଜର ପକେଇଛି ନଜର ହଟେଇବା ଏତେ ସହଜ ନୁହେଁ ମୋର ଚନ୍ଦ୍ରକଳା ଦରକାର ମୁଁ ଆସି ଏବେ ଏଠୁ ତାକୁ ନେଇଯିବି ସମସ୍ତେ କଣ କିରେ ଚନ୍ଦ୍ରକଳା ଉପରେ ନଜର ପକେଇଛନ୍ତି ସବୁ ଟୋକା ତ ଭାଇଆ ତାକୁ କଣ କହିବା ଏବେ ଆଉ କଣ ହବ ସେ ଟୋକାଟା ଯେମିତି ହଉଛି ସେ ମହେଶ ହାତରେ ତା ଜୀବନ ଯିବ ଚାଲ ଆଜି ତୁମେ ମୋ ସହ ମୋ ପାଠକୁ ଯିବ ଲକ୍ଷ୍ମଣ ରେଖା ସେ ଲକ୍ଷ୍ମଣ ରେଖାକୁ ନେଇ ସେବେ ଯାଇପାରିବି ଶାଶୁ ନେଇ ନା ମୁଁ ଆଜି ତମର କିଛି କଥା ଶୁଣିବିନି ଆବଶ୍ୟକ କରିଲେ ତମକୁ ଘୋଷାରି ନେଇଯିବି ଝଟକା ଲାଗିଲା আবে তোর সাহস কেমিতি ହେଲା ମୋ ଚନ୍ଦ୍ରକଳାର ହାତ ଧରିବାକୁ ତୋର ହାତ ଦିଟାକୁ କାଟିକି ଜଗନ୍ନାଥ ସଜାଇଦେବି ସେ ମତେ ଜୋର କରିକି ଆଣି ନଉଥିଲା
লাগিলা ঝটকা লাগিলা ଶହେ ବାଘ ଝିଅ ଲଢ଼େଇଲେ ମୁଁ କାହିଁ ଶୁକ୍ରଟା ବଳି ପଡ଼ିବି ଦାଦା ଚନ୍ଦ୍ରକଳା ମୋର ଛାଡ଼ିଦେ ତାକୁ ନଚେତ୍ ତୋ ନାଁରେ ଦିଟା ମର୍ଡର କେସ୍ ଛଅଟା ରେପ୍ କେସ୍ର ଫାଇଲ୍ ରିଓପନ୍ କରିବା ପାଇଁ ମୁଁ ସବୁ ବାଟ ଖୋଲିଦେବି ନୁଗୁରା ଓକିଲ କଳା କୋଟ୍ ପିନ୍ଧି ବାଘ ସହ ଲଢ଼ିବୁ ପଞ୍ଝା ମାରି ରକ୍ତାକ୍ତ କରିଦେବି ରେ ପଞ୍ଝାର ନଖଗୁଡ଼ା କେମିତି ଅଲଗା କରିବାକୁ ହୁଏ ସେଟା ମତେ ଭଲ ଭାବେ ଜଣା ଏ ନଟରାଜ ମୁଦବର ତତେ ମୁଁ 2 ଦିନ ଟାଇମ୍ ଦେଲି ଚନ୍ଦ୍ରକଳା ଯଦି ମୋର ନ ହୁଏ ତାହେଲେ ତୁ ଫୁଲ୍ ନାମ ନବୁ ଆଉ ଶୁଣ ମହେଶ ଦାଦା ତୁ କେମିତିକା ବାଘ ସେଟା ତୋର ମୋର କୋର୍ଟରେ ଦେଖା ହବ ଆସୁଛି ଆରେ কলা কোট পিন্ধি মহেশ দাদা সহ টক্কর দেব ମହେଶ ମହେଶ ଇଏ ଘରେ ତମର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଇଏ ତା ପାଖରେ କଣ ଏମିତି ଅଭାବ ପଡିଲା ଯେ ତମେ ଟିକେ ଚାଲି ଆସିଲ ବା আরে রাধা মোর স্ত্রী সত হেলে সে মোহনর প্রেমিকা জীবନରେ থরে ভুল করিছিলি যাହାର দণ্ড ମୁଁ ଆଜି ଯାଏ ଭୋଗୁଛି ନିଜ ଭାଇ ସହ ବିଶ୍ୱାସଘାତକତା କରି ଆଉ ନୁହଁ ମୁଁ ଆଜିଠୁ ଏଇ ଚନ୍ଦ୍ରକଳା ସାଙ୍ଗରେ ଏଇଠି ରହିବି ଇଲୋ ଚନ୍ଦ୍ରକଳା ସାଙ୍ଗରେ ରହିବ ଇଲୋ ସେ ତ ମୋହନଟା ଯଦି ତମ ରାସ୍ତାରେ କିଛି ଅଳିଆ କରୁଛି ତାହେଲେ ମତେ କହୁନ ମୁଁ ତମ ରାସ୍ତାରୁ ଅଳିଆକୁ ସଫା କରିଦେଇବା ମୋହନ ହଉଛି ମୋ ଛାତିର କବିତା ତା କଥା ଭାବିବା ତ ଦୂରର କଥା ତା ଆଡ଼କୁ ଆଖି ଉଠାଇ ଯାଇଲେ ମୁଁ ତ ଆଖି ଦିଟାକୁ ଟାଣି ଆଣିଲେ ଏତେ ରାଗ ଚାଲ ଚନ୍ଦ୍ରକଳା ସହିତ ତୁ ଆଉ ସେ ଆଦିତ୍ୟ ଶଙ୍କରର ଝିଅ ଜୟୀ ସମସ୍ତେ ଯେମିତି ସେଦିନ ସେ ଆଦିତ୍ୟ ଶଙ୍କର ମତେ ଜେଲକୁ ପଠାଇ ଦେଇ ମୋ ପରିବାରଟାକୁ ପାଉଁଶ କରିଦେଇଥିଲା ପାଉଁଶ ଠିକ୍ ମୁଁ ସେମିତି ତା ପରିବାରଟାକୁ ପାଉଁଶ କରିଦେବି ପାଉଁଶ ଆଉ ତା ପୂର୍ବରୁ ହାତରେ ହାତ କରି ପକାଇ ଘୋଷାରି ଘୋଷାରି ଅନ୍ଧାରି ଜେଲରେ ପୁରେଇ ଦେଇଥିଲେ ଓ ତୁ ସେଇ ନୂଆ ଇନ୍ସପେକ୍ଟର କି ମାଳତୀ ଚମ୍ପା ଆମ ନୃତ୍ୟଶାଳାକୁ ନୂଆ ଇନ୍ସପେକ୍ଟର ଆସିଛନ୍ତି ଫୁଲ ମାଳ ଚନ୍ଦନ ସିନ୍ଦୁର ପିନ୍ଧେଇ ଦେଇ ତାକୁ ସଜେଇ ଦିଅ ମୋ ସାରିକାରୀ ଠିଆ ଠିଆରେ ଘାଣ୍ଟୁଛୁ ଚନ୍ଦ୍ରକଳା କେଉଁଠି ଅଛେ ସେ କଥା ମୁଁ କେମିତି ଜାଣିବି ବା ସେ ତ ଖାଲି ଏଠିକି ନାଚିବାକୁ ଆସେ ଏଠି ନାଚ ଶିଖା ହୁଏ ନାଚ ଶିଖିବା ବାହାନରେ ହୁଏ এইটা নটরাজ নৃত্যশালা তু তাকে এমিতি বদনাম করনারে পলিসি
ତତେ ଧରମ ସହିବନି ଧରମ। ମତେ ଚନ୍ଦ୍ରକଳା ଦରକାର। ମୁଁ ତା ମୁହଁରୁ ସବୁ କଥା ଶୁଣିବାକୁ ଚାହେଁ। ଟିକେ ଅପେକ୍ଷା କର, ମୁଁ ତାକୁ ଟିକେ ପଠେଇ ଦଉଛି। ଏ ଚନ୍ଦ୍ରକଳା ଆଲୋ ତା ଦିନ ତାକୁ ଦିନ ସେତିକି ଥାଉ ଇତିହାସ ତମେ